ଭାଉଜ କ'ଣ କ'ଣ ବାହାରେ ଏକଲା ବୁଲୁଛ? ଗରମ ହେଉଛି ବା ମୋତେ ଏକେ ଗରମ କରୁଛି ନା ତମମାନଙ୍କୁ ବି ଗରମ କରୁଛି କିଏ ଜାଣି କେତେ ଝାଳ ସବୁବେଳେ ଗରମ ଲାଗୁଛି ଯାଇକି ଏସିରେ ଲଗେଇନି ବସୁନ। ଏସି ହେଲେ ତ ମୋର ଆଉ ଟିକେ ଆଲର୍ଜି। ଏସିରେ ଧୀରେ ଯାଉନି। ହଉ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରି ଆନ୍ସର୍ ଦେବ? ପଚାର। ଭାଇର ଦିଟା ଭଉଣୀର ତିନୋଟା ସେଇଟା କ'ଣ? ଏଠି କ'ଣ କୋଶ୍ଚିନ୍ ସେଇଟା କ'ଣ? ଭାଇର ଦିଟା ଭଉଣୀର ତିନୋଟା। ଭଉଣୀ ହେଲା ତିନିଟା କ୍ଷୀର ଭଉଣୀ ତିନିଟା ଭାଇ ଦିଟା ଠିକ୍ ତ ହେଁ